ଆପଣ ଜାଣିଛନ୍ତି କି ଜଗନ୍ନାଥଙ୍କର ବାପା ମା କିଏ? ଆପଣ ଜାଣନ୍ତି କି ପୁଅ ହିସାବରେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଶ୍ରୀମନ୍ଦିରରେ ନିଜ ବାପା ମାଙ୍କୁ ଶ୍ରାଦ୍ଧ ତର୍ପଣ ଦେଇଥାନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଅଦିତି କଶ୍ୟପଙ୍କୁ, ଅମାବାସ୍ୟା ଦିନ କୌଶଲ୍ୟା ଦଶରଥଙ୍କୁ ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦାରେ ଦେବକୀ ବସୁଦେବ, ନନ୍ଦ ଯଶୋଦା ଓ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ପୁଅ ହିସାବରେ ମହାପ୍ରଭୁ ଜଗନ୍ନାଥ ଶ୍ରାଦ୍ଧ ତର୍ପଣ ଦେଇଥାନ୍ତି। ସେଥିପାଇଁ ଜଗନ୍ନାଥ ସ୍ୱତନ୍ତ୍ର ବେଶ ହୋଇଥାନ୍ତି। ଜଗନ୍ନାଥଙ୍କ ସମ୍ମୁଖରେ 10ଟି, ଉଭୟ ବଳଭଦ୍ର ଓ ସୁଭଦ୍ରାଙ୍କ ସମ୍ମୁଖରେ 9ଟି ଲେଖାଏଁ ଏହିପରି ସର୍ବମୋଟ 28ଟି ଗବ୍ୟଘୃତ ପରିପୂର୍ଣ୍ଣ କର୍ପୂର ବତିଯୁକ୍ତ ପ୍ରଦୀପ ରଖାଯାଏ ଏବଂ ପିତୃଗଣଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଶ୍ରାଦ୍ଧ ତର୍ପଣ କରିଥାନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର 5 ହଳ ବାପା ମା ଅଦିତି କଶ୍ୟପ, କୌଶଲ୍ୟା ଦଶରଥ, ଦେବକୀ ବସୁଦେବ, ନନ୍ଦ ଯଶୋଦା ଓ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।